हां बा खाली दिन नहीं जाओ तागर में सेटिंग नहीं हुई जब तक से नहीं जाओ डब्बा पूरा से का काम हैं डब्बा पूरा भाई मोर आज बाहर पलैब माने दुबई पलैब से दुबई जीव बोली बहुत कौन जिनस पतर दौर नापी पैकिंग कर सारे पैंट सार्ट तार लगेज कागज पत्र जहाँ सब पैकिंग कर सारे से तो पलैब आज समस्त मन दुख अच्छी नहीं जो बहुत लेट होगा ना ये पूजा साथ में आओ आगे भगवान मुझे भी तुझे कौन तो तू को तो अरे मुटे जाई थानी देखै थानी मु मोटे जाईनी देखिनी बा ये जो जाओ ना काट खाली कौन हां बा मु मोटे देखिनी ये जो फ्लाइट टे दिवार देखिनी देखि थानी पापा तो पळाइबो खौ जो ह जीव आई बीटा पाटे नहीं आ भानु कहलानी जीव आउ थरे जाई थान ना थरे जाइतला आउ थरे जाई थान आशा होची नाळ फळ बेबो नले यो माथि कति जाति से निमी की बहुत अनु डबार पुरे देना सब दे दिया तो भाई दलु बा पाई घंटा घंटा रखिलु मत दे मुपुर तू पूरा नहीं खाओ पैकेट काम से नहीं रही था भानु गोटा ताटिया गोटा चामच गोटा दे खाई ना तो करे जाने खाई दो तीन माता न करे या मोबाइल देखुनी से खाइयो संदे एटा कोन गाना पळै बजे तू का कतरे बुलिउ काख होइगिना पान गळि पे राति 11टा जाके बुलिबु किए बुलाइबो बाबाजी पळैबो खोजी बेसी खोजी तो कन्हई खोजी बेसी हाँ तो गो को छाड़ी से आज रही गला गोटा गोटे कौन अच्छे खाइए पिया देले रहिला ना रोटी दे कोई दे दे से खाई जीवा गोटाई 15 ताला अब देखो लो पानी ना तो कागज पत्र रहिला जो न तो दे तेरे काय? चेयर ने चेयर पर ये सब जान कपड़ा से हबने बेली मु ई करथली रेगुलर साइन कले पनि छाडेका चाहिँ बढ्यो काइन के दिगो के रात के शिफ्ट को कैसा ना गयो हां बडा रे उठे छाडे मुई वीडियो कर मु खाली जाई के रे जीवा कथा तो ड्राइवर तांकर मना करछन आ कोन दीपो की मुझे कराना नाम जोताडा दे ऊपर अछि ना कोन हां जो हवा पर जोगडी आइलन जाइना गंटे सुने से तो ସେଇଟା ମାନେ କି କାମ ମୁଁ ଜାଣି ପାରୁନି କୋଉ ଟାଇମରେ କୋଉ କାମ କରାଯାଏ ना जो का ନା ସେ ଆଣୁଛି ଯା जाऊ म पुओ जाऊ नेसु गल नेसु न ନା ସେ ଗାଡ଼ି से को बुआ पड़ जो तू जा हैं तू पड़ जो जो गणे जा ଅକଲ ବି ସାଙ୍ଗେ ନେଇ ଯାଉ ट्यूशन जाई जी ट्यूशन जाइनी ट्यूशन काम दिला पचा हां कहीं जा पापाटा जाउची के फोन करछि नि बापू से जाउची आनी बाबा କଣ ହଉଟା बो के जीवनी କାଇଁ
ନାଇଁ ନାଇଁ ସେସବୁ ନାଟକ କରୁନି। କେ ଯିବେନି ଆରେ ସେମାନେ ତମ ଖୁସି ତମକୁ ଯିବ କି ନ ଯିବ ସିଏ ମତେ କ'ଣ କଣ ଡ୍ରାଇଭର ଏମିତି କହୁଛି ସେ ଆଣିବ ଛାଡ଼ିବା ଏଁ ସେ ଆଣିବ ଛାଡ଼ିବା। ମୁଁ ଟିକେ ଯାଇଥାନ୍ତି ଆରେ ଆସୁ ଆସୁ ରାତି 2ଟା ହବ 2ଟା ଯିବ ଚାଲ। ସେ ବା କହୁଛି ଆଣି ଛାଡ଼ିବେନି ଆସିବେନି କିଏ ନ ଯାଅ। ଏଇ ଟାଇମ୍ରେ ଯଦି ନ ହେବ କେଉଁ ଟାଇମ୍ରେ ହେବ ସଇଲା ବସିଆ କିଏ ମେମୋରି ସତ ଏଗୁଡ଼ାଟା ମେମୋରି ନୁହଁ ଏସବୁ ରହିଲା ନା ନାହିଁ ସେଇଆ ସବୁ ଜିନିଷ ନଷ୍ଟ ହେଇଯିବ ଜିନିଷ ନଷ୍ଟ ହେବ ଯେତେବେଳେ ଖୋଜିବ ମିଳିବ। ଆଇଲୁ ଭାନୁ ହଁ ମୁଁ ଫୋନ୍ କରି ଫୋନ୍ କରି ଆଇଲା ଦେ ମୋର ସେ ମେଡ଼ିସିନଟା ଏ ଖଣ୍ଡେ ହଁ ହଁ ସଇଲା ସଇଲା ଯାଉଛି କେଉଁ ପଟେ ଆମେ କେଉଁ ପଟେ ଏପଟେ ରାଧ ନା ଏଇଠି ଖୋଲୁ ଗାଡ଼ିଟା କୋଉ ପଟେ ଖୋଲା ହେଇ ଜାଣିବନି ଯା ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଭାଇକି ଛାଡ଼ିବା ପାଇଁ ଆଉ ଚାଲନ୍ତୁ ଯିବା ଭାଇକି ଛାଡ଼ିକି ଆସିବା। ନମସ୍କାର ଜୟ ଜଗନ୍ନାଥ ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଜି ବ୍ଲଗ୍ଟା ହେଉଛି କ'ଣ ନା ମୋ ଭାଇ ଯାଉଛି କୁଆଡ଼େ ସେ ବିଷୟରେ ଆପଣଙ୍କୁ କହିବି। ଆମେ ଯାଉଛୁ ମା ପୁଅ ବି ଆସିଛୁ ମୋ ସାନ ଭାଇ ଆସିଛି ଯେତେବେଳେ ଯେଉଁ ଭାଇ ସେ ଆଜି ଯାଉଛି ପଳେଇ ପୁଣି କେବେ ଭେଟ ହେବ 2 ବର୍ଷ ପରେ କି ବର୍ଷ ପରେ ଭେଟ ହେବ ସିଏ ତାକୁ କହିବ। ଏବେ ଆମେ ଘରୁ ବାହାରି ଆସିଛୁ ପାଖାପାଖି ବାଲିଆ ବଜାର ହେଇଗଲେ ଆଉ ବାଲିଆ ପାଖାପାଖି ହେଇଗଲା ତାର କେତେବେଳେ ଫ୍ଲାଇଟ୍ ଅଛି କ'ଣ ଅଛି ସେ କହିବ। ଆଉ ଏ ଦେଖନ୍ତୁ ମୋ ଭାଇ ତାର ପୁରା ଆପଣମାନଙ୍କ ସହିତ ପୁଣି ବ୍ଲଗ୍ରେ କେତେବେଳେ ଭେଟ ହେବ ଆଉ ପୁଣି କେବେ ଫେରିବୁ 1 ଇୟର୍ ଏୟାରପୋର୍ଟରେ ଯାଇ ପୁଣି ଆପଣମାନଙ୍କ ସହିତ ଭେଟ ହେବା ଆଉ। ଆମର ଏ ଡ୍ରାଇଭର ଭାଇଟି ମୋତେ ଆଣିବେନି ବୋଲି ମନା କରୁଥିଲେ କହିଲେ ଏତେ ରାତି ହେବ ଯାଆନ୍ତୁନି ଘରକୁ ଆସିବାକୁ ଡେରି ହେବ। ଆମେ ତାକୁ ରିକ୍ୱେଷ୍ଟ କରି ଆସିଛୁ କାହିଁକିନା ମୋ ଭାଇ ଯାଉଛି ଯେହେତୁ ଆଉ ଟିକେ ତାକୁ ଏୟାରପୋର୍ଟରେ ଛାଡ଼ିକି ଆସିଲେ ଟିକେ ମନ ଖୁସି ଲାଗିବ ଆଉ ସେ ଏକୁଟିଆ ଗୋଟେ ଘରୁ ବାହାରିକି ଯିବ ଆମକୁ ଭଲ ଲାଗିବନି ସେଥିପାଇଁକା ଆମେ ମା ପୁଅ ଆଉ ସାନ ଭାଇ ଯାଉଛୁ ଛାଡ଼ି ଦେଇ ଆସିବୁ ଏୟାରପୋର୍ଟରେ ଆଉ ଆପଣମାନଙ୍କ ସହିତ ସେଠି ଏୟାରପୋର୍ଟରେ ଭେଟ ହେବ। ଏବେ ରଖୁଛୁ ଆଉ ବର୍ତ୍ତମାନ ଏୟାରପୋର୍ଟରେ ଆସି ପହଞ୍ଚାରିଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏୟାରପୋର୍ଟକୁ ଆଉ ଆସିଛି ଯେ ପୁରା ବାନ୍ତି କରିକିନା ମୁଣ୍ଡ ପୁରା ବୁଲଉଛି ଭଲ ଲାଗୁନି ପୁରା ଦେହଟା। ଚାଲ କିଛି କହିବାକୁ ଆଉ ପେସେନ୍ସ ନାହିଁ ପୁରା ବାନ୍ତି ହେଇଯାଇଛି ଜୋରେ ଧନ ଏଇଟା ଧରିଲୁ କଥା ବି କହିହେବନି। କାହିଁକିନା ମୁଁ ଏତେ ବାଟ କେଉଁଦିନ ଆସିନି ଯେ ଏମିତି କାର୍ରେ ଆଉ ବସ୍ରେ ଆସିଲେ ମୋର ବାନ୍ତି ହୁଏ ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଛି କାହିଁକିନା ମୋ ଭାଇଟା ଯାଉଛି ଯେହେତୁ ମୋତେ ଭଲ ଲାଗିଲାନି। ବ୍ୟାଗ୍ଟା ଧରଟା এইপটে এন্ট্রি ভিতরକୁ এইপটে ସେ ଭିତରକୁ ଯିବେ ନା ତାର ସେ ଦେଖୁଛି କ'ଣ ବା କ'ଣଟା
କେତେଟାରେ ଅଛି? ଭାଇ ତାର ପଳେଇଯିବ ଏବେ ଆଉ ଦେଖୁନି ମୋ ହାଲତ କେତେ ଖରାପ ହେଇଯାଇଛି ବାନ୍ତି କରିକିରି ନା ମୋତେ ବିଗୁଡ଼ୁଥିଲା ଭାଇ ତୁ ଯା ନା ବାନ୍ତି ହେବ ମନ ସମ୍ଭାଳିଗଲାନି ଆସିଲି ଯେ ଦେଖନ୍ତୁ ପୁରା ଅବସ୍ଥା ଖରାପ ସେ କହୁଛି ରହ ହଜା चेकिंग हम नहीं तब छड़े ना हाँ तार हबनी तो कहीं तक मग आ देखा जाए भीतर पड़ेगा ना भीतर पड़ला एपटू आसोनी ना ना लगे चेकिंग कर जो दुटा आटा रसीद देवे चेकिंग कार्ड देवे गोटे हैंड बैग कर गोटे लगेज नब लगेज हैंड बैग पाखे काउंटर पठे गाड़ी ओटिंग बस दिल्ली अधे कहले कि देखिए आई 775 23टा 10 मैंने 11टा 10 देखिए विलम्ब भितर कि तले लिखुची ए जगह लिखुची केते कौन फ्लाइट आसियो कौन हम ये सब लिखुची अप्लाई करिवो फ्लाइट आसला बस रे फ्लाइट हाँ बस रे जीवो बस फ्लाइट ता भीतर जाई कोड ना हमें देखि परिए नहीं ना ना 2 किलोमीटर जे बस आसने हम टियाडे बुलिए दीपा धरे पशु जो जीवा थो एपटे जीव एटा एंट्रीटा हाँ D1 दीपचर 1 हाँ दीपा एपटे ही पशु कर मु तो फास्ट टाइम आई आसी ना कि कौन मतलब सुकांत आसवाटा न हुए ना मुझे न आसे एयरपोर्ट किए मु किए ये सब कौन टली थुआ सब जिनस पत्र ये ना कौन ये जो टली हाँ
ଧନ ତୁ ଆଗରୁ ଆଇଥିଲୁ ବା ଏସବୁ ନଥିଲା ତୁ ସେଟା ପୁରୁଣାଟାରେ ଆସିଥିବୁ ପୁରୁଣାଟା ଦେଖିଥିବୁ ବୋଧେ ଏ ନୂଆଟା ଦେଖିନୁ ବଢ଼ିଆ ଦେଖାଯାଉଛି ନା ଆଁ କ'ଣ କରିଥାନ ଫଟୋ ଉଠେଇବୁ ଏଠି ଖାଲି ଡାକଟା ବିମାନ ଡାକଟା ବିମାନ ନା ବିଜୁ ପଟ୍ଟନାୟକର ଡାକଟା ବିମାନ ଯାହା ହଉ ମୋ ଭାଇ ଯିବା ପାଇଁକା ଆମେ ଆସିଥିଲୁ କିନ୍ତୁ ଏତେ ସବୁ ଜିନିଷ ଦେଖିଲୁ ଦେଖନ୍ତୁ ବିଜୁ ପଟ୍ଟନାୟକ ଡାକଟା ବିମାନ ଏଠି ସବୁ ବୋର୍ଡ଼ ମରା ହେଇଛି ଦେଖନ୍ତୁ କେତେ ମୋତେ ମୋ ସାନ ଭାଇ ସବୁ ବୁଲେଇ ଦେଖାଉଛି ମନା କରୁଥିଲା ଯା ନା ହେଲେ ତ ମନ ବୁଝେଇଛି କ'ଣ ମୋତେ ବୁଲେଇ ଦେଖାଉଛି ମୁଁ ପୁଣି ଗଲାବେଳେ ବାନ୍ତି କରିବି ସିଏ ଯେଉଁ ଉଡ଼ାଜାହାଜରେ ଯାଉଛନ୍ତି ସବୁ ଏଡ଼ିକି ଏଡ଼ିକି ନା ଆଠରୁ ବଡ଼ ବଡ଼ ସେ ଆଠରୁ ବଡ଼ ବଡ଼ ଏଇଟା ଖାଲି ହେଲିକପ୍ଟର ଟାଇପ୍ର ହେଇଛି ଆଉ ନା ଓହୋ ଧନ ଠିଆ ହଉନି ଫଟୋ ଉଠଉନୁ ସେଟା କୋଉଟା କୋଉଟା ସେଇଟା ଗୋଟା କ'ଣ ହେଇଛି ଆଉ ଏଆର ଟ୍ରାଫିକ କଣ୍ଟ୍ରୋଲର ସେଇ ହଁ ଏଇଠି ସବୁ ଏରୋପ୍ଲେନ୍ କଣ୍ଟ୍ରୋଲ କରାଯାଏ କିଏ କୋଉ ପଟେ ଯିବ କିଏ କେତେବେଳେ ଆସିବ କିଏ କେତେବେଳେ ଓହ୍ଲାଇବ କିଏ କେତେବେଳେ ଉଡ଼ିବ ହଁ ଏଟିସି ଏୟାର ଟ୍ରାଫିକ କଣ୍ଟ୍ରୋଲର ଯାହା ହଉ ଏତେ ସବୁ ଜିନିଷ ଦେଖିବାକୁ ସମୁଦ୍ରରେ ହଁ ହଁ ଏଇଟା ଅଛି ଓହ୍ଲାଇବ କୋଉ କେତେବେଳେ ଯିବ କିଏ କୋଉ ରାସ୍ତାରେ ଯିବ ହଁ ଆକ୍ସିଡେଣ୍ଟ ନହେଲେ ହଁ କଳିଙ୍ଗ ଏୟାରଲାଇନ୍ସ ଆଗେ ତା ଭିତରୁ ସବୁ ଯାଉଥିଲେ ଫଟୋ ଉଠାଉଥିଲେ ଆଉ ଆମେ ଯାଇଥିଲୁ ହଁ ଫଟୋ ଉଠେଇ କରୁଥିଲେ ତା ଭିତରେ ବୁଲିକି ଆସିଥିଲେ ତା ଭିତରେ ପଶିକି ଦେଖିକି ଆସିବ ଏବେ ବନ୍ଦ ହଁ ତା ଭିତରେ ବସିଥିଲା ଯୋଉଟା ବାଁ ଜଣା ପଶିଥିଲା ହଁ ସେଇଟା ବନ୍ଦ ହେଇଛି ଏବେ ତ ରାତି 11ଟା ବାଜିଗଲାଣି ଆଉ ଏବେ ଆମେ ଘରକୁ ବାହାରି ପଡ଼ୁଛୁ ଭାଇକୁ ଛାଡ଼ିକିନା ଆଉ ମନ ଭିତରେ ଭୟ ବି ଅଛି କାହିଁକିନା ବାନ୍ତି ପୁଣି ନ ହେଉ ଆଉ ଛାଡ଼ ଯାହା ହେଲେ ହେବ ଆଉ ଆସିଲା ବେଳେ ତ ବାନ୍ତି ହେଲା ଗଲାବେଳେ ଯାହା ହେଲେ ବି ହେବ ତେବେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ ଦେଖନ୍ତୁ ସିଏ ତାର ଆରାମସେ ବସୁଛି ଆଉ ମୋ କଥା ତ ଛାଡ଼ ମୁଁ ତ ଟେନସନ୍ରେ ଅଛି ଠିକ୍ ଅଛି ମୋ ପୁଅ ବି ତାର ଟେନସନ୍ରେ ଅଛି ଆଉ ଠିକ୍ ଅଛି ଏବେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ ରଖୁଛୁ ଜୟ ଜଗନ୍ନାଥ।